ହଁ ପିଲାମାନେ ଗତ ଭିଡ଼ିଓରେ ଆମେ କିଛି ମନଛୁଆଁ ଉଦାହରଣ ମାଧ୍ୟମରେ ଟଙ୍କା ପଇସାର ଯୋଗ ଓ ବିୟୋଗ ଶିଖିଲେ ଏହି ଭିଡ଼ିଓରେ ଏ ବିଷୟରେ ଥିବା କିଛି ଭୁଲ ଧାରଣାକୁ ଦେଖିବା ଗୁଗୁର ଦୋକାନରୁ ରାଜୁ ଆଉ ବବ୍ଲୁ ନୋଟ୍ବୁକ୍ ପେନ୍ସିଲ୍ ଆଉ ରବର କିଣିବାକୁ ଆସିଛନ୍ତି ରାଜୁ ଗୁଗୁକୁ ଗୋଟିଏ ନୋଟବୁକ୍ ଗୋଟିଏ ରବର ଆଉ ଗୋଟିଏ ପେନ୍ସିଲ୍ ମାଗିଲା গুগু তিনিটি জিনিসর দাম এইভি যোগ কলা পিলা মানে গুগু করে যোগ ঠিক কি গুগু করে যোগ ভুল পিলা মানে তুমি গুগু কেউটি ভুল করেছি আস আঠি এই যোগ করে ভুল কেউঠি হয়েছি জাঁবা ପ୍ରଥମେ ଆମେ କ'ଣ କରିବା ପଇସାର ସଂଖ୍ୟାକୁ ଯୋଗ କରିବା ପଚାଶ ଆଉ ପଚାଶ ପଇସା ଯୋଗ କରି ମୋଟ କେତେ ହେଲା ଶହେ ପଇସା ଏହାକୁ ଆମେ କିଭଳି ଲେଖିବା ହଁ ପିଲାମାନେ ଶହେ ପଇସାକୁ ଆମେ ଏହିଭଳି ଏକ ଟଙ୍କାର ଜମା ବା କ୍ୟାରି ରୂପରେ ଲେଖିବା ହଁ ଦେଖ ପିଲାମାନେ গুগু ত পচাছ আউ পচাশ মিছাই শে পইচা লেখিলা কিন্তু টংকা একে লেখিব ভূলিগলা এবে তুমি টংকা কৈপাৰিব এইবু জিনিছ গুগুকু ৰাজু কেতেথা তুমি চাহিলিডু অলপ সময় ৰোকি উত্তৰ খোজিপাৰ চাছ পিলা মানে ତୁମେ ଏହାର ଉତ୍ତର ବିଲକୁଲ୍ ଠିକ୍ ହିସାବ କରିଛ ରାଜୁ ଗୁଗୁକୁ ଏସବୁ ଜିନିଷ ପାଇଁ ତେଇଶ ଟଙ୍କା ଦେବ ରାଜୁ ମଧ୍ୟ ତୁମ ଭଳି ଗୁଗୁ କରିଥିବା ଭୁଲ ଜାଣିପାରିଲା ଆଉ ତେଇଶ ଟଙ୍କା ତାକୁ ଦେଇଦେଲା ଏବେ ବବ୍ଲୁ ଗୁଗୁକୁ ଗୋଟିଏ ପେନ୍ସିଲ୍ ବାକ୍ସ ମାଗିଲା ଆଉ ତାକୁ ପଚାଶ ଟଙ୍କା ଦେଲା ଗୁଗୁ ପଚାଶ ଟଙ୍କାରୁ ବାଇଶ ଟଙ୍କା ପଚାଶ ପଇସା ଏହିଭଳି ବିୟୋଗ କଲା ଆଉ ଅଠେଇଶ ଟଙ୍କା ପଚାଶ ପଇସା ଫେରେଇ ଦେଲା ପିଲାମାନେ ଗୁଗୁ ବବ୍ଲୁକୁ କ'ଣ ଠିକ୍ ହିସାବରେ ଟଙ୍କା ଫେରାଇଛି ଆସ ଦେଖିବା ପ୍ରଥମେ ଆମେ ପଇସା ସଂଖ୍ୟାକୁ ବିୟୋଗ କରିବା ଆରେ ଇଏ କ'ଣ ଆମେ ଶୂନ ପଇସାରୁ ପଚାଶ ପଇସା କ'ଣ ବିୟୋଗ କରିପାରିବା ନା ତେବେ ଆମେ କ'ଣ କରିବା ବିଲକୁଲ ଠିକ ଆମେ ଋଣ ବା ବରୋ ବିଧି ବ୍ୟବହାର କରିବା ଆମେ ପଚାଶ ଟଙ୍କାରୁ ଟଙ୍କାଟିଏ ଋଣ ନେବା କିମ୍ବା ବରୋ କରିବା ଆଉ ତାକୁ ଏହି ଭାବରେ ଶହେ ପଇସା ଆକାରରେ ଲେଖିବା ଆଉ ଯେହେତୁ ଆମେ ପଚାଶ ଟଙ୍କାରୁ ଏକ ଟଙ୍କା ଋଣ ନେଇଛୁ ଆମେ କ'ଣ କରିବା ହଁ ଆମେ ପଚାଶରୁ ଏକ ବିୟୋଗ କରି ଅଣଚାଶ ଟଙ୍କା ଲେଖିବା ଏବେ ଶହେ ପଇସାରୁ ପଚାଶ ପଇସା ବିୟୋଗ କଲେ କେତେ ପଇସା ରହିବ ପଚାଶ ପଇସା ପିଲାମାନେ ଆମେ ଗୁଗୁ କରିଥିବା ବିୟୋଗକୁ ଯଦି ଦେଖିବା ଜାଣିବା ଯେ ଗୁଗୁ ମଧ୍ୟ ଆମ ଭଳି ଋଣ କିମ୍ବା ବରୋ ବିଧି ବ୍ୟବହାର କରିଛି ହେଲେ ପଚାଶରୁ ତାକୁ ବିୟୋଗ କରି ଅଣଚାଶ ଲେଖିବା ଭୁଲିଯାଇଛି ଏଣୁ ଗୁଗୁ ବବ୍ଲୁକୁ ଫେରାଇଥିବା ଟଙ୍କାର ହିସାବ ଭୁଲ ପିଲାମାନେ ଏବେ ଟଙ୍କା ଘରେ ଲେଖା ହୋଇଥିବା ସଂଖ୍ୟାକୁ ବିୟୋଗ କରି ତୁମେ ଠିକ୍ ହିସାବ କହିପାରିବ ସାହବାସ ପିଲାମାନେ ତୁମେ ଏହାର ଉତ୍ତର ବିଲକୁଲ ଠିକ୍ କରିଛ ଗୁଗୁ ବବ୍ଲୁକୁ ସତେଇଶ ଟଙ୍କା ପଚାଶ ପଇସା ଫେରାଇବା କଥା ବବ୍ଲୁ ମଧ୍ୟ ଆମ ଭଳି ଚଟାପଟ୍ ହିସାବ କରି ଜାଣିଗଲା ଯେ ଭୁଲ ହିସାବ କରି ଗୁଗୁ ତାକୁ ଗୋଟିଏ ଟଙ୍କା ଅଧିକ ଦେଇଦେଇଛି ତୁରନ୍ତ ସେ ଟଙ୍କାଟିଏ ଗୁଗୁକୁ ଫେରାଇ ଦେଲା ପିଲାମାନଙ୍କ ସଚ୍ଚୋଟ୍ ବ୍ୟବହାରରେ ଗୁଗୁ ଖୁସି ହୋଇ ସେମାନଙ୍କୁ ବିନା ମୂଲ୍ୟରେ ଗୋଟିଏ ଲେଖାଏଁ ପେନ୍ସିଲ୍ ଦେଲା ଏହି ଭିଡ଼ିଓରେ ଟଙ୍କା ପଇସାର ଯୋଗ ବିୟୋଗରେ ହେଉଥିବା କିଛି ସାଧାରଣ ଭୁଲ୍ ବିଷୟରେ ଦେଖିଲେ